ଛାଡ଼ିଦେଲା 600 କୋଟିର ସମ୍ପତ୍ତି। ଆସିଲା ବାତ୍ୟା ଦାନାର ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ। ସଠିକ୍ ବାତ୍ୟା କ୍ଷୟକ୍ଷତି ଆକଳନ, ଶୀଘ୍ର କ୍ଷତିପୂରଣ ଉପରେ ସରକାରଙ୍କ ଗୁରୁତ୍ୱ। ଆସନ୍ତାକାଲି କେନ୍ଦ୍ରକୁ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପଠାଇବେ ରାଜ୍ୟ ସରକାର। ବାତ୍ୟା ଦାନା ଓ ତା ପରବର୍ତ୍ତୀ ବନ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟର ଉପଯୋଗ ହୋଇଛି 600 କୋଟିର ବଡ଼ କ୍ଷତି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସମେତ 14 ଜିଲ୍ଲାରେ ଧ୍ୱଂସଲୀଳା ରଚାଇଥିଲା ବାତ୍ୟା। ଏହି 14ଟି ଜିଲ୍ଲାରୁ ଆସିଛି ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟ। 166 ବ୍ଲକରେ ପଡ଼ିଥିଲା ଦାନାର ପ୍ରଭାବ, ସେଥିରୁ 131 ବ୍ଲକରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ସରକାର। 11,637 ଗାଁରେ ବାତ୍ୟା ଦ୍ୱାରା 41,04,357 ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ମାଡ଼ରେ ଭାଙ୍ଗିଛି 16,417 ଘର। ତେବେ 27 କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 14,680 ଘର ଆଂଶିକ ଭାବେ ଭାଙ୍ଗିଛି। ଏହାସହ 4,000 କୁକୁଡ଼ା, 71 ଛୋଟ ବଡ଼ ଗୃହପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି। 1,02,756 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ପାଖକୁ ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପଠାଯିବ। ରିପୋର୍ଟ ପହଞ୍ଚିବା ପରେ କେନ୍ଦ୍ରରୁ ଆସିବେ ପ୍ରତିନିଧି ଦଳ। ତେବେ କେନ୍ଦ୍ରରୁ ଆର୍ଥିକ ସହାୟତା ଆସିବା ପୂର୍ବରୁ ଫସଲ ଓ ଘର ଭଙ୍ଗା ବାବଦକୁ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ସରକାର। ତେବେ କେନ୍ଦ୍ରରୁ ଆର୍ଥିକ ସହାୟତା ଆସିବା ପୂର୍ବରୁ ଫସଲ ଓ ଘର ଭଙ୍ଗା ବାବଦକୁ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିଦେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହୋଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି 600 କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ 3ଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହୋଇଛନ୍ତି। ଏହାସହ ଶକ୍ତି ବିଭାଗ, କୃଷି, ସ୍କୁଲ ଓ ଗଣଶିକ୍ଷା, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ କ୍ଷୟକ୍ଷତି ନେଇ ଦେଇଛନ୍ତି ରିପୋର୍ଟ। ସମସ୍ତ ରିପୋର୍ଟକୁ ମିଶାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେବେ ଶକ୍ତି ବିଭାଗ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ମାଡ଼ରେ ବିଦ୍ୟୁତ୍ ତାର ଓ ଖୁଣ୍ଟ ଆଦି ଭାଙ୍ଗିବା ଦ୍ୱାରା ବିଦ୍ୟୁତ୍ ଭିତ୍ତିଭୂମି ଉପରେ ପଡ଼ିଛି ବଡ଼ ପ୍ରଭାବ। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି, ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହୋଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ। ବାତ୍ୟା ମୁକାବିଲା ପାଇଁ ସରକାର କରିଥିଲେ ବଡ଼ ପ୍ରସ୍ତୁତି। ମିଶନ ଜିରୋ କାଜୁଆଲିଟି ଥିଲା ସରକାରଙ୍କର ପ୍ରାଥମିକତା। କ୍ଷତିପୂରଣ ଅପେକ୍ଷାରେ ଏବେ ଚାଷୀ ଓ କ୍ଷତିଗ୍ରସ୍ତ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା। ପୂର୍ବ ବିଜେଡ଼ି ସରକାରଙ୍କ ଅବହେଳା ଯୋଗୁଁ ପକ୍କା ଘର ନଥିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଗରିବ। କିନ୍ତୁ ଏବେ ଯାହାର ବି କ୍ଷତି ହୋଇଛି ସେମାନଙ୍କୁ ପକ୍କା ଘର ମିଳିବ ବୋଲି କହିଛନ୍ତି ବିଜେପି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଟ୍ଟିଙ୍କ ସହ ଅଦିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।